ଆଜି କ'ଣ ହେଇଛି କହୁଛି ଶୁଣନ୍ତୁ। ମୋତେ ଗୋଟେ ଜରି ଆଣିକି ଧରେଇଦେଲେ ଆମ ପତିଦେବ ମ। ତ କେଜାଣି ଏ ଜରିରେ କ'ଣ ଅଛି ସାଙ୍ଗମାନେ? ତ ଏଥିରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ କ'ଣ ଆଣିଛ କୁହ ଟିକେ। ଏଇ ଜରିରେ ଥିଲା ସାଙ୍ଗମାନେ ଚିଙ୍ଗୁଡ଼ି ମାଛ। ଆଉ ଚିଙ୍ଗୁଡ଼ି ମାଛର ଯାହା ନିଶ ଥିଲା, ତାକୁ ମୁଁ ପୁରା ସଫା କରିକି ନେଇ ଆସିଛି। ଆଉ ଯେଉଁ ଚୁନା ମାଛ ସବୁ ମିଶିକି ଥିଲା, ତାକୁ ମୁଁ ଅଲଗା କରିଦେଇଛି। ତାପରେ ସେଥିରେ ଲୁଣ ହଳଦୀ ଦେଇକି ଗୋଳେଇ ଦେଲି। ମାଛରେ ବି ଗୋଳେଇ ଦେଲି ଲୁଣ ହଳଦୀ। ତାପରେ କରେଇରେ ଦେଇଦେଲି ତେଲ ଆଉ ଚିଙ୍ଗୁଡ଼ି ମାଛ କରେଇକି ସେଠି ଭାଜିଦେଲି। ତ ଏଇଠି ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ତ ଚିଙ୍ଗୁଡ଼ି ମାଛ ଆମର ଏଇଠି ଭଜା ହେଇଗଲା। ଆଉ ଯେଉଁ ଚୁନା ମାଛ ଥିଲା, ତାକୁ ବି ଭାଜିଦେଲି ଏଇଠି। ଚୁନା ମାଛ ଭାଜି ହେଇସାରିଲା ପରେ ତାପରେ ମସଲା ହେଇଗଲା ରେଡ଼ି। ମସଲା ରେଡ଼ି ହେଇଗଲା ପରେ ଚୁନା ମାଛରେ ଆଉ ଟିକେ ମସଲା ରଖିଦେଇ ତାପରେ ସେଇଥିରେ ଚିଙ୍ଗୁଡ଼ି ମାଛକୁ ପକେଇକି ରୋଷେଇ କରିଦେଲି। ତ ଆଜି ରୋଷେଇ କରିଛନ୍ତି ଆମ ପତିଦେବ। ତ ରୋଷେଇଟା ବହୁତ ବଢ଼ିଆ ହେଇଥିବ। ତ ଆଜି ପତିଦେବ ରୋଷେଇ କରିଛନ୍ତି ମାନେ ପୁରା ଥାଳିଏ ଭାତ ବଢ଼ିବ। ତ କେମିତି ଲାଗୁଛି ଭିଡ଼ିଓ ସାଙ୍ଗମାନେ? ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ନିହାତି ଲାଇକ୍, କମେଣ୍ଟ। ତ ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ।